मंडल स्तरीय बर्णाली प्रशिक्षण शिविर बारंग ब्लॉक महिधरपड़ा सरकारी नोडाल उच्च विद्यालय परिसर में अनुष्ठित हो जाइछि। ए प्रशिक्षण शिविर को ब्लॉक शिक्षा अधिकारी विभूतिभूषण बेहेरा आनुष्ठानिक भाव उद्घाटन करथिले। सहकारी शिक्षा अधिकारी ब्रजमोहन दास, प्रफुल्ल कुमार रथ प्रमुख उपस्थित रही 41 जन शिक्षक शिक्षयित्री मानकु लिंग संवेदनशीलता और पाठ्यक्रम सह संयोगीकरण विषय विस्तृत आलोचना करथिले। ଏହି ତ୍ରିଦିବସୀୟ କର୍ମଶାଳାରେ 2 ଜଣ ପ୍ରଶିକ୍ଷକ ଭାବରେ ମୁଣ୍ଡଳି ନୋଡାଲ ଉଚ୍ଚ ବିଦ୍ୟାଳୟର ବିଜୟ କୁମାର ନାୟକ, ଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗଗନ ବେହେରା ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ପାଠ୍ୟ ଖସଡ଼ା ବାବଦରେ ଅବଗତ କରାଇଥିଲେ। ସମସ୍ତ କ୍ଲଷ୍ଟରର ସିଆରସିସି ତଥା ମନୋଜ କୁମାର ସାହୁ, ପ୍ରଦୀପ କୁମାର ବାରିକ, ନାରାୟଣ ପ୍ରସାଦ ଜେନା, ବନୋଜ କୁମାର ତରାଇ, ଫରବେନି ସଲୋନି, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ। ମୈଥରପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଭଦ୍ରା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।